ଆଜି ହେଉଛି ବକୁଳ ଲାଗି, ଯେଉଁଥିରେ କି ଗଇଁଠା ପିଠା କରି ଭୋଗ ଲଗାଯାଏ। ଏବେ ଦେଖନ୍ତୁ, ଆମର ତ ପ୍ରସ୍ତୁତ ହେଇଯାଇଛି ଗଇଁଠା ପିଠା। ଆଉ ଗଇଁଠା ପିଠାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଆମର କେମିତି ଗଇଁଠା ପିଠା ବନାଯାଏ। ପିଠା ତ ପ୍ରସ୍ତୁତ ହେଇଯାଇଛି। ଏବେ ଆମ୍ବ ପତ୍ର, ଫୁଲ, ଦୁବ, ବରକୋଳି ପତ୍ର ସବୁକିଛି ରେଡ଼ି ହେଇଯାଇଛି। ଏବେ କଳସ ବି ଆମର ବସା ସରିଯାଇଛି। ଏବେ ସେଥିରେ ଆମେ ଟିକେ ଚନ୍ଦନ ଲଗାଇଦେବା। ଏବେ ଚନ୍ଦନ ଲଗାଇ ସାରିଲା ପରେ ତା ଉପରେ ଆମେ ଆମ୍ବ ଡାଳକୁ ରଖି ଗୋଟେ କଦଳୀ ଦେଇ ତା ଦେହରେ ଫୁଲ, ଦୁବ, ବରକୋଳି ପତ୍ର ଯାହା ସବୁ ବି ଅଛି ସେ ସବୁକୁ ଥୋଇଦେବା। ଏବେ ଆମର କଳସ ତ ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ, ଆମର ପୂଜା କେଉଁ ପ୍ରୋସେସ୍ରେ ହେଉଛି ସେଇଟା ଆମେ ଏବେ ଦେଖିବା। ପୂଜା ତ କରିବା, ତା ପୂର୍ବରୁ ଦୀପଟି ଆଗେ ନିହାତି ଲଗାଇବା ଦରକାର, କାରଣ ସବୁ ପୂଜାରେ ଦୀପ ଆଗ। ଏବେ ଦୀପ ରେଡ଼ି ହେଇଯାଇଛି। ଏବେ ଦୀପ ଲଗେଇକି ଆଗକୁ ଥୋଇଦେବା। ଏବେ ଦେଖନ୍ତୁ, ଗଇଁଠା ପିଠାରେ ଗୋଟେ ଫୁଲ ପକାଇ ତାକୁ ଟିକେ ଠାକୁରଙ୍କ ପାଖରେ ପାଣି ଛଡ଼େଇ ଦେବା। ପାଣି ଛଡ଼େଇ ସାରିଲା ପରେ ସେଥିରେ ଟିକେ ପତ୍ରରେ ଟିକେ ଗଇଁଠା ପିଠା ଦେଇଦେବା। ପତ୍ରରେ ଗଇଁଠା ପିଠା ଦେଇ ସାରିଲା ପରେ ତାପରେ ଆମେ ତାକୁ ଭଗବାନଙ୍କୁ ସମର୍ପଣ କରିଦେବା। ଆଉ ଏହିପରି ଭାବରେ ଆମର ପୂଜାଟି କମ୍ପ୍ଲିଟ୍ ହେଇଗଲା। ଆଉ ୟା ପରେ ପୂଜା ସରିଲା ପରେ ଏଇ ଭୋଗକୁ ନେଇ ଆମର ଆମ୍ବ ଗଛରେ ପକାଯାଏ। ଆପଣଙ୍କ ଆଡ଼େ ଏମିତି ହୁଏ କି? ନିହାତି ଜଣେଇବେ।